ମିଳିଲେ ଯୋଉ କ'ଣ ଲାଗିଲେ ମିଳିଲେ ଯୋଉ ବାପା କହିଲେ ତୋ ଭୂଗୋଳ ହେଇଦେବୁ ମୋର ଭୂଗୋଳ ହେଇଥିଲା ସିଏ କ'ଣ ହେଇଛି କହିଲେ ଆମ ଛୁଆ ଛିଡ଼ି ଦେଇଛନ୍ତି ତାପରେ ମିଲ୍ ଦେଇ ମୋ ଉପର ଉପର ବେଚ ପିଲା ବାପା କହିଲେ ତୋର ଯୋଉ ଗୁଡ଼ା ନାହିଁ ତାଠୁ ଛୁଆଟି ବେଳୁ ମୁଁ ବହି କିଣୁଛି ତୋର ସେଇଥିରେ ଚଲେଇଛୁ ତା ଡ୍ରେସ୍ ନେଇକି ବି ପିନ୍ଧି ଦେଇଥାନ୍ତୁ ଖାଲି ସେ ଝିଅ ପିଲାଟା ବୋଲିକି ରକ୍ଷା ପାଇଯାଉଛି କ'ଣ ପାଗଳାଟା ତାର କିଛି ନାହିଁ ଆଉ ବଡ଼ାପା ଚିନି କପେ ଦବୁ ଚିନି କପେ ଦବୁ ଇଏ ଦବୁ ସିଏ ଦବୁ ତମର କଣ ଘରେ କିଛି ନାହିଁ ତତେ କହୁଛନ୍ତି ନା ତୁ ମନୁ ମନ ଖାଲି ଆଉଛୁ ମୁଁ ଜାଣିପାରୁନି ବଡ଼ ବା ଦବ ଦିଅ ନହେଲେ ମୁଁ ଚାଲି କିଛି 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 ଦରକାର ନାହିଁ ହେଲା କି ମୁଁ ଗୋଟେ କାମ କରୁଛି ଏ ଚପଲଟା ନେଇକିରି ଏପଟରେ ଘର ଭିତରେ ରଖୁଛୁ ତୁ ପଢା ମିଳିଲାଇ ତୋ ଚପଲ ନେଇ ଆରେ ହେ ଇଏ ଟୋକାଟା ବଗୁଲିଆ ଅଛି ଆଉ ନାଇଁ ବୋଉ ନାଇଁ ଆସ୍ତେ ଆସ୍ତେ ସବୁ ଯାକ ଚପଲ ଘର ଭିତରୁ ନେଇ ନାଇଁ ବୋଉ ନେଇ ଯାଇଥିଲା ବହୁତ ସର ମେଡିକାଲ ତା ଚପଲ ବୋଉ ନେଇ ଯାଇଥିଲା ମୋ ଚପଲ କିଏ ନେଇକି ଯାଇକି ଲାଟିନ ଯାଇଥିଲା ହଁ ତୁ ଆମ ଘରକୁ ବେଶୀ ଆସେନା ହେଲା ଅଧିକା କଥା ଦେଖ ତାକୁ ମନା କରିଥାଉ ଚିନି ପିନ୍ ଦେଇକି ବିଦା କରେ ଏ ଚପଲ ନେଇକି ଯୋଉଠି ରଖିଥିଲି ସେଠି ରଖିକି ବଡ଼ ବାପା କହିଲେ ଆମ ପିଇସା ହେଇଛନ୍ତି ତମ ଲୁଙ୍ଗି ଟିକେ ଦେବ ଦେଖିଲି ପିଇସା ହେଇଛନ୍ତି ମୁଁ ଲୁଙ୍ଗି ଦେବି ଦେଇଦେଉନୁ ବାପା ଦରକାର ଏ ଆମ ପିଇସା ବହୁତ ଓସାର ଲୋକ ଆଉ ତାହେଲେ ତାକୁ ଗୋଟେ ଲୁଙ୍ଗି ଆଣିକି ମୁଁ ଦଉଛି ରହିଥା ବଡ଼ାପା କୁଆଡ଼େ ଆଉଛ ବଡ଼ାପା ତୁ ଏଥର କାହିଁ ଆସୁଛୁ କହନି ମିଳିଲେ କ'ଣ ମୁଁ ତୋ ବିନା ରହିପାରୁନି ମୁଁ ତତେ ଭାରି ଭଲ ପାଉଛି ଯେ ତୁ ସାନ ପିଲା ଡେଇକି ମତେ କାହିଁ ଭଲ ପାଉଛୁ କହନି ଜାଣିପାରୁନି ତୁ ତ କ'ଣ ମୋ ଆଖି ଆଗରେ ଖାଲି ତରଙ୍ଗ ହେଇ ଖେଳୁଛୁ ଆଉ ଯା ବାପା ଗାଳି କରିବ ତୁ ଯା ଶୀଘ୍ର ନା ମିଳିଲେ ମୁଁ ଆଜିଟା ଗେଲ କରିବି ତୁ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ ମୁଁ ଆଜି ଟିଭିରେ ଦେଖିଛି ଯୋଉ ଅଜୟ ଦେବଗନ କାଜଲକୁ କେମିତି ଗେଲ କରୁଥିଲା କହିଲୁ ଓ ହେଇ ସେମିତି ନୁହଁ କିଏ କୋଉଠି ଦେଖିବ ସାନ ବାବୁ ଫାନ ଦେଖିବୁ ଶୀଘ୍ର ନା ତୁ ଯା ଜିତି କର ଜିତି କର ନା ଟିଭିରେ ଯୋଉ ଏମିତି ଇଏ କରନ୍ତି କରିପାରିବି ନା ନା ବାପା ପଳି ଆସି ତତେ ରଖିବେନି ମାରି ପକେଇବେ ତୁ ଲୁଙ୍ଗି ଦରକାର ବାପା ପଳି ଆସିବେ କାଲି ତୁ ମାରିବୁ ନା କ'ଣ ତୁ ମିଳିଲେ ମିଳିଲେ କିଛି କହନା ମତେ ମିଳିଲେ କିଛି କହନା ମତେ ମିଳିଲେ ବାପା ତୁ କ'ଣ ପାଇଁ ଆସିଥିଲୁ ଆରେ